ଆମେ ପଛର ବିଡିଓଙ୍କୁ ଦେଇଥିଲେ, ଆପଣ ଯୋଉ ପୂର୍ବ ବିଡିଓ ଥିଲେ ପ୍ରଣବ ବେହେରା, ସେ ତାକୁ ଇନକ୍ୱାରି କରିକି ଦେଖନ୍ତୁ ଆଜି ଆମେ ଆସିଲୁ ଦୀର୍ଘ ଏଇଟା 20 ବର୍ଷର ସମସ୍ୟା, ଆମେ ବିଭିନ୍ନ ସ୍ତରରେ ଏହାକୁ ଆମେ ଉପସ୍ଥାପନା କରିଛୁ। ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆସି ଭେଟି ଦାବିପତ୍ର ଦେଲୁ ଯେ ପୌରପାଳିକାରୁ ଚୂଡ଼ାମଣି ପର୍ଯ୍ୟନ୍ତ ଯେଉଁ ସଂଯୋଗ କରୁଥିବା ବାଇପାସ୍ ରୋଡ୍, ତାର ଅବସ୍ଥା ବର୍ତ୍ତମାନ ଜରାଜୀର୍ଣ୍ଣ। ବର୍ତ୍ତମାନ ତଳ ଅଞ୍ଚଳ ସେଇଟା ମାନେ ବନ୍ୟା ଅଞ୍ଚଳ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସାପର ବିପାତ କେଉଁ ଅବସ୍ଥାରେ ଅଛି। ସାଧାରଣ ଲୋକ ଗୋଟେ ଚାଲିକି ରାସ୍ତାରେ ଯିବା କଷ୍ଟକର, ରାସ୍ତାର ଅବସ୍ଥା ତଳ ଉଚ୍ଚ ହୋଇକି ଯେଉଁ କଂକ୍ରିଟ୍ ଫାଟିକି ଯେଉଁ ଆଁ କରିକି ଯେଉଁ ଅବସ୍ଥା ହୋଇଛି, ଲୋକ ସାଧାରଣ ଲୋକ ଗୋଟେ ଚାଲିକି ପାଇଁ ସକ୍ଷମ ହେବ ନାହିଁ। ତ ସେଥିପାଇଁ ଆମେ ବୋଷ୍ଟନ ଅଧିକାରୀକୁ ଭେଟି ଦାବିପତ୍ର ଦେଲୁ। ବିଡ଼ିଓ କହିଲେ ୟାର ତଦନ୍ତ କରିବୁ, ଦେଖନ୍ତୁ ବିଡ଼ିଓ କଥା ତ ଆମେ ବିଶ୍ୱାସକୁ ନେଉନୁ, ଆମେ ଦାବିପତ୍ର ଦେଲୁ, ବିଭିନ୍ନ ମାଧ୍ୟମରେ ଆମେ ବି ମଧ୍ୟ ଦେବୁ। ଆଉ ଦେଖନ୍ତୁ ବିଡ଼ିଓ ତ ଆମକୁ କହିଲେ ଦେଖୁ ତଦନ୍ତ କରି ଆର୍ ଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରି, ଯେହେତୁ ଆମର ପଞ୍ଚାୟତ ଫଣ୍ଡରେ ଏତେ ପଇସା ନାହିଁ, ଆମେ ଦେଖିକି ଆର୍ ଡି ଡିପାର୍ଟମେଣ୍ଟକୁ ତାକୁ ପଞ୍ଚାୟତ ସମିତି ମିଟିଂରେ ପକାଇ ଆର୍ ଡି ଡିପାର୍ଟମେଣ୍ଟକୁ କେମିତି କନଭର୍ଟ ହୋଇକି ରାସ୍ତାଟା ହେବ ଦେଖିବେ। ବିଡ଼ିଓ ମଧ୍ୟ ନିଜେ ତାକୁ ଇନକ୍ୱାରି କରିବା ପାଇଁ କହିଲେ, କିନ୍ତୁ ଆମକୁ ବିଶ୍ୱାସ ସେଇଟା ନାହିଁ। ଯଦି ତାକୁ ବିଡ଼ିଓ ମହାଶୟ ତାକୁ ତଦନ୍ତ କରି ତାକୁ ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଚୂଡ଼ାମଣି ଗ୍ରାମ ପଞ୍ଚାୟତ ନୁହେଁ, ସାରା ବାସୁଦେବପୁର ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦୀର୍ଘ ମାନେ ଗୋପାଳପଟୁ ସଲ୍ଟ ରୋଡ଼ଠୁ ଆମର ଯେଉଁ ମନ୍ଦାରୀ ଭାୟା ମନ୍ଦାରୀ ରାସ୍ତା ଦୀର୍ଘ 20 ବର୍ଷ ଧରି ତା'ର କୌଣସି କାମ ହୋଇନାହିଁ, ତେଣୁ ବହୁ ଲୋକ ଡେଲି ପ୍ରତ୍ୟେକ ଦିନ ଆକ୍ସିଡ଼େଣ୍ଟ ହେଉଛି ଏବଂ ଲୋକ ବି ମୃତ୍ୟୁବରଣ କଲେଣି। ତେଣୁ ଆସିଥିଲୁ ମାନେ ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ। ବିଡ଼ିଓ ମହୋଦୟ କହିଲେ ଦେଖନ୍ତୁ ଆଗାମୀ ଦିନରେ ମିଟିଂ କରି ଆମେ ଗ୍ରାମସଭା କରି ସରପଞ୍ଚ ମହୋଦୟକୁ ଜଣାଇ ଆମେ ତା'ର ପଦକ୍ଷେପ ନେବୁ, ନହେଲେ ଆଗାମୀ ଦିନରେ ଆମେ ଚୂଡ଼ାମଣି ଗ୍ରାମବାସୀ ଏବଂ ମନ୍ଦାରୀ ଗ୍ରାମବାସୀଙ୍କୁ ନେଇକି ଆମେ ଜନ ଆନ୍ଦୋଳନ କରିବୁ।